ହଠାତ୍ ଏମିତି କ'ଣ ହେଲା ଯେ ଆମେ ଚାରି ଭଉଣୀ ଗୋଟେ ସ୍କୁଟିରେ କୁଆଡ଼େ ବାହାରି ଗଲୁ? ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ହାଇ, ମୁଁ ଲିଜା, ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ହିରୋର ଟିକେ ଦେହ ଖରାପ ହେଇଯାଇଛି, ସେଥିପାଇଁ ସେ ପୁରାପୁରି ଗୁମସୁମ ହେଇଯାଇଛି ଆଉ କୋଳରେ ହିଁ ଶୋଉଛି। ତାପରେ ଆମ ଗୁନୁ ଆସିକି କହୁଛି, "ନେ ହିରୋ, କେକ୍ ଖାଇବୁ?" ଆଉ ଗୁନୁର ଆମ ବୁଦ୍ଧିକୁ ମାନିବା ପାଇଁ ପଡ଼ିବ। ଡେରି ନ କରିକି ମୁଁ ଗାଧେଇ ଫାଧେଇକି ମୁଁ ମୋ କର୍ମକ୍ଷେତ୍ରକୁ ବାହାରି ଯାଇଥିଲି, କାହିଁକି ନା କର୍ମ ହିଁ ଭଗବାନ। ମୁଁ ମୋ କର୍ମ କରି ଚାଲୁଛି, ଭଗବାନ ଅଛି, ସେ ଫଳ ଦେବ ନିଶ୍ଚିତ ଦିନେ ନା ଦିନେ। ବାହାରିକି ଆସିକି ଦେଖେ ତ ମୋ ଭାଉଜ, ବଡ଼ମା ମାନେ ସମସ୍ତେ ବାହାରେ ବସୁଛନ୍ତି। ଆଉ ତାଙ୍କ ସହ ମୁଁ ଟିକେ କେଚେମେଚେ ନହେଲେ ମୋ କ'ଣ ଦିନ ଯିବ? ଆଉ ଏଇଠୁ ଯେହେତୁ ଧନ ତା ମାମୁଁ ଘରକୁ ଯାଇଥିଲା, ମୋତେ କହୁଛି, "ଆପା, ମୁଁ ମାମୁଁ ଘରକୁ ଯାଇଥିଲି।" ଡେରି ନ କରିକି ମୁଁ ମୋ କର୍ମକ୍ଷେତ୍ରକୁ ବାହାରି ଯାଇଥିଲି ଆଉ କର୍ମରେ ମଧ୍ୟ ପହଞ୍ଚି ଯାଇଥିଲି। ସତରେ ଲାଇଫ୍ ବହୁତ କିଛି ଶିଖେଇ ଦେଇଛି। ଦିନ ଥିଲା, 10ଟାରୁ 4ଟା ବସିବା ପାଇଁ ବହୁତ କଷ୍ଟ ଲାଗୁଥିଲା। ସେମ୍ ଘଣ୍ଟାକୁ ଅନଉଥିବୁ କି କେତେବେଳେ 4ଟା ବାଜିବ, ବେଲ୍ ବାଜିବ, ଆମେ ସ୍କୁଲରୁ ବାହାରିକି ଯିବୁ। ଏବେ ସେମ୍ ସିଚୁଏସନ୍ ଆସିଗଲା। ଡିଫରେନ୍ସ ଏଇଟା କି ସେତେବେଳେ ଆମେ ପାଠ ପଢ଼ୁଥିଲୁ, ଏବେ ଇନକମ୍ କରୁଛୁ। ଆଉ ଏବେ ଆମେ ସେଇ ଘଡ଼ିକି ଅନେଇକି ବସିଥାଉ, କେତେବେଳେ 9ଟା ବାଜିବ ଆଉ ମୁଁ ଘରକୁ ଯିବି। ଆଉ ମୋ ଭାଇ ମୋତେ ନେବା ପାଇଁ ପଳେଇ ଆସିଛି। ମୋତେ ବହୁତ ଖୁସି ଲାଗେ। ଆମ ଗେଟ୍ ଖୋଲି ନଥାଏ, ସେ ଆଗରୁ ପହଞ୍ଚିଯାଏ। ଆଉ ମୁଁ ଏଇ ତିନି ଜଣଙ୍କୁ ନେଇକି ପହଞ୍ଚି ଯାଇଥିଲି ୟା ଘରେ। ଯେହେତୁ ୟାର ଆଗକୁ ମ୍ୟାରେଜ୍ ଆସୁଛି, ତ ତା ନିର୍ବନ୍ଧ ହେଇଥିଲା, ତ ଆମେ ଦିନ ବେଳୁ ଇନଭାଇଟ୍ ଥିଲୁ। ହେଲେ ଯେହେତୁ କାମ କରୁଛୁ, ତ ଯାଇପାରିଲୁନି। ତ ଆମେ ରାତି ଯାଇକି ପହଞ୍ଚିଥିଲୁ ତା ପାଖରେ। ଯାହା ହେଲେ ବି ସାଙ୍ଗଟା ନା, ସେ ଯେହେତୁ ଡାକିଛି ଫୋନ୍ କରିକି, ନଗଲେ ବି ଖରାପ ଭାବିବ। ତ ସେଥିପାଇଁ ଆମେ ରାତିରେ ହିଁ ଯାଇଥିଲୁ ସବୁ। ତା ଘରେ ଖାଇ ପିଇକି ତାକୁ ବାଇ କରିକି ଆମେ ପଳେଇ ଆସିଥିଲୁ। ଆଜି ପାଇଁ ବ୍ଲଗ୍ଟି ଏତିକି। ଦେଖା ହବ ମୋର ନେକ୍ସଟ ବ୍ଲଗ୍ରେ। ବାଇ।